ପ୍ରେମର ବନ୍ଧନ ସବୁଠାରୁ ଭିନ୍ନ ଅଟେ ପ୍ରେମର ବନ୍ଧନ। ଇଚ୍ଛାବତୀ ନଦୀ ପରି କରେ କାହା ସନ୍ଧାନ। ନଦୀର କଳ କଳ ସୁର ପରି ଅଟେ ସେ ମଧୁର। ମଧୁରତା ପ୍ରେମ ପୁଣି ମଧୁରତା ସମ୍ପର୍କ। କେବେ ଲୋଟେ ହସର ଫସଲ ବହିଯାଏ କେବେ ଲୁହର ବନ୍ୟା। ହଜିଯାଏ ପୁଣି ଗଭୀର ସାଗର ଭିତରେ ଖୋଜି ବୁଲୁଥାଏ ପ୍ରେମ ସାଗର ପ୍ରତୀକ। ପ୍ରେମ ଅଟେ ଦୁଇ ମନର ମିଳନ ଦୂର କରିପାରେ ନାହିଁ ସମାଜର ମଳିନ।